नमस्कार न्यूज डेस्क इंटरव्यूर आउ गोटे अध्याय को आपण मानक स्वागत करुच्ची मानस। आज न्यूज डेस्क जड़े नेता तथा अभिनेता बहुत चर्चा थिले तीन चार मास आगु एबे चर्चा कमिनी कारण विधानसभा अनेक गुड़े प्रश्न उत्तर को लेकर भी से चर्चा थिले। आम सहित कोरेर भारतीय जनता पार्टी विधायक तथा एक्टर आकाश दास नायक अच्छा। आकाश बाबू आपणको स्वागत करूछि न्यूज 18 ओडिया को। आकाश बाबू केमती कोन चालछि? सब बहुत भलो चालछि एवं 3-4 मास तळे हमर गोटे इंटरव्यू नै थिले मन पडुछि एवं से समय जहाँ जहाँ कहती व्यक्तित्व भाव निश्चित भाव में खुशी अच्छी मो निर्वाचन मंडलवासी मत समस्त खुशी अच्छा। आकाश बाबू 4 मास पूर्व दुखी थे कि आप दुखित नथिले किंतु बहुत बहुत टेंशन ने थिले बडे लागो थिला एवं मोठ अधिक टेंशन में मोर समर्थक माने थिले जे फ्यूचर कोन हबो कोन नाही किंतु एबे समस्त बहुत खुशी अछन। आकाश सब राजनेता हिसाब रे बा राजनीति रो कथा आरंभ करिवा ना सिनेमा रो आरंभ करिवा छोट अपन इच्छा ठीक राजनीति रो आरंभ करले चलिवो। तो आकाश सब मार्च 17, 2024 अर्थ ए 3-4 मास पूर्व रो गोटे अन्य स्थान रे मो आपनकर इंटरव्यू नउ थाए आ आपण विश्वास सहित कह था मत विजु जनता दल एथर कोरेरु टिकेट दबो एवं आउ गोटे शब्द आप प्रश्नर उत्तर दे मु विजु जनता दल रोटे श्रृंखलित कर्मी कम कर चलिए हटात किए कहला कौन कहला केमती जान लें आप टिकेट पाइबे कौन है सब आम बुझीपाल समय गोटे क्या क्लीयरली कही मन थी मुझे इलेक्शन लड़ुची निर्वाचन लड़ुची क्लीयरली कही द्वितीय कथा विश्वास थी समय कि राजनीति में गोटे कथा मुझे लक्ष्य कली उपलब्धि कली बेसी नम्र हवा बेसी भद्र हवाटा भी लोक मैंने बहुत नम्र जहाँ लोक मैंने कहते बहुत भद्रता और नम्रता को बेल लोक मैंने दुर्बलता भावती जहाँ मुझलब्धि कलीजु जनता दल नेतृमंडल से भाविले बोध हुए ये जेहेतु सब कथ मानुची एवं भद्र लोकटे नम्र लोकटे तेणु एथर मध्य आम जदि भंडेई देबु ताले ये सेमती भंडेई रही जीव माने कथा मानिले शांत रहिले सीनियर माने चढ़ते सीनियर मान कथा कही परिबिनी विजु जनता दल नेतृमंडल मान कथा कही परिबी जे सीनियर शब्द एथि पई व्यवहार करले कारण ए सीनियर शब्द को नहीं बारंबार चर्चा होतला विजु जनता दल जे किए से सीनियर व्यक्ति जो सीनियर व्यक्ति की सबुथिरे इंटरफेयर करूथिले सब कथा करूथिले सतरे कौन आकाश बाबू आपणकर टिकेट कटिबा पछरे किसी बड़ कारण रही आप शांत बोली आप टिकेट काटि दिगल कहते कोरेर जनसाधारण कहते मुझ जितबी कोरेर जनसाधारण मो सहित अच्छा गोटे क्या क्लीयर हो गला जनसाधारण क्या सहित अच्छा क्लीयर जो क्या कहती किंतु कौन पे दिया गला ना गत थर मध्य दि जा ना एथर मध्य दि न जीवार चक्रांत थिला तार उत्तर मुझेपर से अधिक भलसे कहींपर कहीं चाहून जो मुझे आसे बोली किंतु मुझे जहाँ भी हुए भल हुए तेणु मत भगवान को इच्छा था मुझे गोटे विराट बड़ समुद्र आसे भारतीय जनता पार्टी गोटे विराट बड़ समुद्र एवं बहुत किसी कम कर स्कोप्स अच्छी स्वाधीनता अच्छी कम करने कौटना कौटी तो गोटे बंधन थिला कथा कह बंधन थिला बंधन थिला माने केमती बंधन थिला आपण सेंतरे कम कथा को हां कौन बंधन थिला आपण ऊपर विजु जनता दल रे कौन बंधन थिला यदि आपण इत्ते वर्ष पर पचारिबे तेनो नै आमे तो सब भितरी कथा जानि परु नथि तो आपण भितरे थिले आपण बारंबार नवीन पटनायक को भेटि थिले जे सेठी गोटे किछि व्यक्ति मानक द्वारा दलटी वर्तमान परिचयित होउछि वर्तमान मध्य होउछि वर्तमान भी होउछि वर्तमान भी होउछि वर्तमान भी होउछि निश्चित होउछि एवं एई बंधन जोगु दल रे विजु जनता दल रे अनेक जण नेता जेते बेले दल छाडी थिले
ମୋ ସହିତ ବି ଅନେକ ଜଣ ନେତା ଦଳ ଛାଡ଼ିଥିଲେ ଏବଂ ଏବେ ମଧ୍ୟ ଅନେକ ଜଣ ଅଣନିଶ୍ୱାସ ହେଇକି ଅଛନ୍ତି ଜାଣିଛେ ଭଲ ଭାବରେ ବିଜୁ ଜନତା ଦଳରେ ଅନେକ ନେତା ଏବେ ବି ଅଣନିଶ୍ୱାସ ହେଇକି ଅଛନ୍ତି ତେଣୁ ତାର କାରଣ ହେଉଛି ଗୋଟେ ଦଳରେ ଯେତେବେଳେ ଗୋଟେ ବ୍ୟକ୍ତି ସ୍ୱାଧୀନତା ଥାଏ ଜଣେ କଥା କହିବାର ସ୍ୱାଧୀନତା ଜଣେ ଭଲ କାମ କରୁଛି ତାକୁ ଆଗକୁ ବଢ଼ିବାର ଯେତେବେଳେ ଅଟକେଇ ଦିଆଯାଏ ବା ବାରମ୍ବାର ଜଣକୁ ଦବେଇ ଦେବା ପାଇଁ ସ୍ୱରକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଏ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ଯେତେବେଳେ ନିଜର ଅହଙ୍କାରରେ ମଦମତ୍ତ ହେଇ ନିଜର ଇଚ୍ଛା ହିସାବରେ ଦଳକୁ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କରନ୍ତି ନିଶ୍ଚିତ ଭାବରେ ସେତେବେଳେ ଦଳରେ ବିପର୍ଯ୍ୟୟ ଆସେ। 2014 ନିର୍ବାଚନ ପୂର୍ବର କଥା ଆପଣ ଏଇ ନ୍ୟୁଜ୍ 18 ଓଡ଼ିଆରେ ଇଣ୍ଟରଭ୍ୟୁ ଦେଉଥିଲେ ମୁଁ ନଥିଲି ସେତେବେଳେ ସେଠି ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ମୋତେ ଫୋନ୍ କରାଗଲା ଆଉ ପଚରାଗଲା ଯେ ଆପଣ ବିଧାୟକ ହେବେ କି ଆଉ ମୁଁ ଗୋଟେ ରାତି ଚିନ୍ତା କଲି ଯେ ମୁଁ ବିଧାୟକ ହେବି କି ନାହିଁ ତା ପରଦିନ ଆପଣ ଚିନ୍ତା କଲେ ବିଧାୟକ ହେବେ ବୋଲି ଗୋଟେ ଦଳ ଆପଣଙ୍କୁ ତା ଆଡ଼ୁ ଡାକିକିରି ସେଠି ମିଶାଇଥିଲା ଟିକେଟ୍ ଦେଇଥିଲା ଆପଣଙ୍କୁ ବିଧାୟକ କରିଥିଲା ତା ପର ଥର ଟିକେଟ୍ ଦେଲା ନାହିଁ କିନ୍ତୁ ମୋ କଲେଜର ଅଧ୍ୟକ୍ଷ ଆପଣଙ୍କୁ କରାଗଲା ଆପଣ ପୁଣି କହିବେ ଯେ ଆପଣ ଅଣନିଶ୍ୱାସ ସେ କଥା କହୁଛି ଯେ ଯେତେବେଳେ 2014 ମୋତେ ଡକା ହେଇଥିଲା ମୁଁ ଏଇଥିପାଇଁ ଗୋଟେ ରାତି ସମୟ ନେଇଥିଲି କାରଣ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋତେ ଦିଆଯାଉଥିଲା ଏବଂ ମୁଁ ଭଲ ଭାବେ ଜାଣିଥିଲି ଯେ ମୁଁ ମୋ ଫିଲ୍ମ କ୍ୟାରିୟର ପିକ୍ରେ ଅଛି ଯେତେବେଳେ ପଲିଟିକ୍ସକୁ ଆସିବି ନିଶ୍ଚିତ ଭାବରେ ଫିଲ୍ମ କ୍ୟାରିୟରକୁ ପଛକୁ ରଖିବାକୁ ପଡ଼ିବ ବହୁତ ବଡ଼ ଡିସିସନ୍ ଥିଲା ଏବଂ 2019 ମସିହାରେ ଯେତେବେଳେ ଟିକେଟ୍ ଦିଆଗଲା ନାହିଁ ବିଜୁ ଜନତା ଦଳ ତରଫରୁ ସେତେବେଳେ ମୋର ବାପା ଯାହାଙ୍କୁ ସବୁଠୁ ଅଧିକ ମାନେ ସିଏ ବି କହିଲେ ଯେ ତତେ ବିଦ୍ରୋହ କରିବା ଦରକାର ସେତେବେଳେ ମୁଁ ଏଇଥିପାଇଁ ବିଦ୍ରୋହ କରିନଥିଲି ଏଇ କଥା ଭାବିକି ଠିକ୍ ଯୋଉ କଥା ଆପଣ କହିଲେ ଯେ ଗୋଟେ ଦଳ ମୋତେ ଡାକିକି 2014 ଟିକେଟ୍ ଦେଇଥିଲା ଏବଂ ତାକୁ ସମ୍ମାନ ଦେଇ ମୁଁ 2019 ଯେଉଁଦିନ ଟିକେଟ୍ କଟିଲା ତାର ଗୋଟେ ସପ୍ତାହ ପରେ ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ ମୁଁ ଅନ୍ୟମାନଙ୍କ ପାଇଁ ପ୍ରଚାର କରିଥିଲି ଆକାଶ କଣ ପାଇଁ ଜିନିଷରେ ମୋତେ ଗୋଟେ କନଫ୍ୟୁଜନ୍ ବହୁତ ହେଉଛି ବହୁତ ଦ୍ୱନ୍ଦ୍ୱ ହେଉଛି ଯେ ଆପଣ ବେଶୀ ବିଦ୍ରୋହ କରନ୍ତିନି ବେଶୀ କଥା ହୁଅନ୍ତିନି ଆପଣ ଆପଣଙ୍କ ହିସାବରେ ରୁହନ୍ତି 2014 ଆପଣଙ୍କୁ ଟିକେଟ୍ ଦିଆଗଲା ଆପଣ ଜିତିଲେ ଆପଣ ପୁଣି ଗୋଟିଏ କଥା କହିଲେ ଯେ କୋରେଇ ଉପରେ କିଛି ଜଣଙ୍କୁ ଲଦି ଦିଆଯାଉଛି କିଛି ନେତାମାନଙ୍କୁ ଆପଣ କ'ଣ ଗୋଟେ ଭୁଲ କରିଦେଇଥିଲେ କି ନହେଲେ ଜଣେ ଆପଣଙ୍କ ଉପରେ କାହିଁ ରାଗ ରଖିବ ଆପଣଙ୍କୁ କାହିଁ ଟିକେଟ୍ ଦେବନି କ'ଣ ଗୋଟେ ହେଇଥିଲା କିଛି ଆପଣ ଜାଣିଛନ୍ତି କି ଆମେ ସବୁବେଳେ ଭାବୁ ଆମେ ଠିକ୍ ବୋଲି ତଥାପି ଆପଣ ଯଦି ଆନାଲାଇଜ୍ କରନ୍ତି ଯେ କିଛି ଭୁଲ ଥିଲା କି ଯଦି କିଛି ଭୁଲ ଥିଲା ମୋତେ କୁହାଯାଇ ପାରିଥାନ୍ତା କିନ୍ତୁ ସେ ସମୟରେ ଟିକେଟ୍ କାଟି ଦିଆଗଲା ଏବଂ ସେ ସମୟରେ ମୁଁ ଭାବୁଛି 2019 କଥା ମୁଁ କହୁଛି ଏବଂ କୁହାଯାଇଥିଲା ଯେ ଆପଣଙ୍କୁ ରାଜ୍ୟସଭା ପଠାଯିବ ଆପଣଙ୍କୁ ରାଜ୍ୟସଭା ପଠାଯିବ ଆପଣଙ୍କୁ କିଏ କହିଥିଲା ଏ କଥା ଆକାଶ ତୃତୀୟ ମହଲା ଜଣେ ଅଫିସର କହିଥିଲେ ତୃତୀୟ ମହଲାର ଜଣେ ଅଫିସର କହିଥିଲେ ଓକେ ତେଣୁ ମୁଁ କିନ୍ତୁ ଜାଣିଥିଲି ଭଲ ଭାବରେ ଯେ ଏହା ଗୋଟେ ରାଜନୈତିକ କୌଣସି ନେତା କହିନଥିଲେ ଅଫିସଙ୍କ ଦଳ ଚଳାଉଥିଲା ନେତାମାନେ ଚଳାଉଥିଲେ କି ଜନତା ଦଳକୁ ନେତାମାନେ ଚଳାଉଥିଲେ ସେ ସମୟରେ କୁହାଯାଇଥିଲା ତାପରେ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା ମୁଁ କଲି ପରିଶ୍ରମ ମଧ୍ୟ ବହୁତ କରିଛି କିନ୍ତୁ ଏଇଥର ମଧ୍ୟ ମୁଁ କହିଦେଇଥିଲି ଗୋଟେ କଥା ତେଣୁ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ମୁଁ ଦେଉଥିଲି ଗତଥର 3-4 ମାସ ତଳ ପୂର୍ବରୁ ସେଇ ସମୟରେ ମୁଁ ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ମାନେ ବୁଝୁଥିଲେ ବା ଯେଉଁମାନେ ବି ବୁଝୁଥିଲେ ସେମାନଙ୍କୁ ମୁଁ ମୋ ଆଡ଼ୁ କହିଦେଇଥିଲି ଯେ ଏଥର ଡୁ ଅର୍ ଡାଇ ପରିସ୍ଥିତି ମୋତେ ଛିଡ଼ା ହେବାକୁ ପଡ଼ିବ ମୋର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପ୍ରେସର ଅଛି ଆପଣ ଯାଇକି ଅନୁରୋଧ ବି କରିଥିଲେ ମୁଁ ରିକ୍ୱେଷ୍ଟ କରିଥିଲି ଏବଂ କହିବି ଯାଇଥିଲି ଯେ ଏଥର ଡୁ ଅର୍ ଡାଇ ମୋ ପାଇଁ ମାନେ ଏହାର ଅର୍ଥ ହେଉଛି ଯେ ଆପଣମାନେ ଯଦି ମୋତେ ଟିକେଟ୍ ନ ଦିଅନ୍ତି ତାହେଲେ ମଧ୍ୟ ମୁଁ ଛିଡ଼ା ହେବି କହିଦେଇକି ଆସିଥିଲି ଆପଣ ତୃତୀୟ ମହଲାକୁ ଯାଇଥିଲେ ନା କୋଉ ନେତାଙ୍କ ପାଖକୁ ଯାଇଥିଲେ ଯିଏ ବୁଝୁଥିଲେ ସେତେବେଳେ ତାଙ୍କରି ପାଖକୁ ଯାଉଥିଲେ ଏବେ ମଧ୍ୟ ଯିଏ ଆପଣ ବିକେ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ ଓକେ ସେ କଣ କହିଥିଲେ ଆପଣଙ୍କୁ ସିଏ ପ୍ରକାରାନ୍ତରେ କହିଥିଲେ ଯେ ସର୍ଭେ ଚାଲିଛି ଏବଂ ଯଦି ଆପଣଙ୍କୁ ଟିକେଟ୍ ନ ଦିଆଯାଏ ତାହେଲେ ଆପଣଙ୍କୁ ଅଲଗା ଜାଗାରେ ଥଇଥାନ କରାଯିବ କିନ୍ତୁ ମୁଁ କହିଥିଲି ଯେ ମୁଁ ଛିଡ଼ା ହେଉଛି ଇଲେକ୍ସନରେ ମୁଁ ଛିଡ଼ା ହେଉଛି ଡୁ ଅର୍ ଡାଏ ଏବଂ ଯଦି ନ ଦିଆଯାଏ ତାହେଲେ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ଆପଣ ଆକାଶ ସବୁ ଜାଣିଥିଲେ ଏଥର ଆପଣ ଜିତିଯିବେ ନା ଡର ଥିଲା ଯେ ବବି ଦାସଙ୍କର ମା ଠିଆ ହେଉଛନ୍ତି ଅଶୋକ ଦାସଙ୍କର ସ୍ତ୍ରୀ ଠିଆ ହେଉଛନ୍ତି ଆଉ କୋରେଇରେ ଆକାଶ ଅଶୋକ ଦାସ ବହୁତ ଥର ଠିଆ ହେଇଛନ୍ତି ଗୋଟେ ଡର ଥିଲା କି ମୁଁ 200% କନଫିଡେଣ୍ଟ ଥିଲି ଯେ ମୁଁ ଜିତିବି ବୋଲି ଯଦି ଆପଣ ଭାରତୀୟ ଜନତା ପାର୍ଟିରୁ ଠିଆ ହେଇନଥାନ୍ତେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ବି ଆପଣ ଜିତିଥାନ୍ତେ ଇଣ୍ଡିପେଣ୍ଡେଣ୍ଟ ଟଫ୍ ହେଇଥାନ୍ତା ଡିଫିନେଟଲି ଟଫ୍ ହେଇଥାନ୍ତା କିନ୍ତୁ ମୁଁ ଜାଣିଥିଲି ନିଶ୍ଚିତ ଭାବରେ ମୁଁ ଜିତୁଛି ବୋଲି କାରଣ ଲୋକମାନଙ୍କର ଯେଉଁ ଭଲ ପାଇବା ସ୍ନେହଟା ଜଣାପଡ଼ିଯାଏ ଆଗକୁ ଜଣାପଡ଼ିଯାଏ ଏବଂ ବ୍ୟକ୍ତିଗତ ଭାବରେ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲାର କରାଗଲା ମଧ୍ୟ ମୁଁ ଦୁଃଖିତ ହେଇଥିଲି ଯେ ଏଇଥିପାଇଁ ଦୁଃଖିତ ହେଇଥିଲି ଯେ
ମୁଁ ନିଶ୍ଚିତ ଭାବରେ ମୋ ଅପୋଜିଟ୍ରେ ଛିଡ଼ା ହେଇଥିଲେ ସିଏ ମଧ୍ୟ ମୋ ମାତୃତୁଲ୍ୟ ବହୁତ ସମ୍ମାନ ଦିଏ ମୁଁ ତାଙ୍କୁ ବିଗତ ଦିନରେ ମଧ୍ୟ ପାରିବାରିକ ସମ୍ପର୍କ ରହିଆସିଛି ତାଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡିବ କାରଣ ମୋ କ୍ୟାଣ୍ଡିଡେଟ୍ ସେତେବେଳେ ଡିକ୍ଲାର ହେଇସାରିଥାଏ ତାପରେ ଡର ନଥିଲା ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ମୁଖ୍ୟମନ୍ତ୍ରୀ ନିଜେ ଏହି ଟ୍ରେନ୍ରେ ବ୍ରହ୍ମପୁର ଜଗନ୍ନାଥପୁର ଷ୍ଟେସନ ଯାଏ ଯାଇଥିଲେ ଏହି ଅବସରରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାୟକଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଭିତ୍ତିଭୂମି କ୍ଷେତ୍ରରେ ସାରା ଦେଶ ବିଶ୍ୱର ଅଗ୍ରଣୀ ବିକଶିତ ଦେଶମାନଙ୍କ ସହ ସମକକ୍ଷ ହୋଇପାରିଛି ଦେଶରେ ବିକାଶର ଏକ ନୂଆ ଲହରୀ ଆରମ୍ଭ ହୋଇଛି ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାର ରେଶମ ସହର ବ୍ରହ୍ମପୁରକୁ ଇସ୍ପାତ ସହର ଟାଟା ସହ ସଂଯୋଗ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗୁଁ ସହରର ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଆସିବ ଆମ ରାଜ୍ୟରେ ପୁରୀ ହାଓଡ଼ା ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ବିଶାଖପାଟନା ମଧ୍ୟରେ 3 ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି ଆକା ସବୁ ଭାରତୀୟ ଜନତା ପାର୍ଟିରେ ଆପଣ ନୂଆ ଲୋକ ବିଧାୟକ ହେଇକରି ଯାଇଛନ୍ତି କେମିତି ଲାଗୁଛି ଭାରତୀୟ ଜନତା ପାର୍ଟି ବହୁତ ଭଲ ଅନୁଭୂତି ସ୍ୱାଧୀନତା ଅଛି ବହୁତ ସୁନ୍ଦର ଅନୁଭୂତି ବହୁତ ଭଲ ଅନୁଭୂତି ଗୋଟେ ନିଜର ପଣ ଅଛି ଯେକୌଣସି ସମୟରେ ଦଳର ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ସଭାପତି ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଯେକୌଣସି ସମୟରେ ଆମେ ରିଚ୍ କରିପାରୁଛୁ ପହଞ୍ଚି ପାରୁଛୁ କଥା ହେଇପାରୁଛୁ ଫୋନ୍ ମାଧ୍ୟମରେ ହଉ ବା ବ୍ୟକ୍ତିଗତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣ ଯାଆନ୍ତି ନା ଯାଆନ୍ତି ମୁଁ ଯାଏ ଏବଂ ଏତେ କର୍ମବ୍ୟସ୍ତତା ଭିତରେ ମଧ୍ୟ ସେ ଆମ କଥା ବୁଝିପାରୁଛନ୍ତି ସମସ୍ୟା ସମାଧାନ କରିପାରୁଛନ୍ତି ଅଞ୍ଚଳର ସମସ୍ୟା ସମାଧାନ କରିପାରୁଛନ୍ତି ଆଖା ସବୁ ଆପଣ ଗୋଟେ ଡାଇନାମିଜମ୍କୁ ନେଇକି ସବୁବେଳେ ଆଗକୁ ଯାଆନ୍ତି ଆପଣ ସବୁବେଳେ କହନ୍ତି ଯେ ମୁଁ ଛୁଆବେଳୁ ବହୁତ ବହି ପଢିଛି ମୁଁ ଟିକେ ଶାନ୍ତ ରୁହେ ମୁଁ ଲୋକମାନଙ୍କ କଥା ଶୁଣିବା ପାଇଁ ଭଲ ପାଏ ଆପଣ ମୋ ସ୍କୁଲର ଅଧ୍ୟକ୍ଷ ବି ରହିଛନ୍ତି ତ ଏଇ କ୍ୟାରେକ୍ଟର ଥିବା ଲୋକମାନେ ଟିକେ ବଡ଼ ପଦପଦବୀ ଆଶା କରନ୍ତି ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଆଉ ଆଗରୁ ବିଧାୟକ ରହିସାରିଛନ୍ତି ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ ନୂଆ ନେତା ଏଥର ମନ୍ତ୍ରୀ ହେଇଛନ୍ତି ଆପଣଙ୍କ ମନରେ ଆସୁନଥିଲା ଯେ ମୁଁ ତ ଥରେ ବିଧାୟକ ହେଇସାରିଛି ମୋତେ ବି ଗୋଟେ ମନ୍ତ୍ରୀ ପଦ ମିଳନ୍ତା ଆକାଶ ଦାସ ନାୟକ ବି ମନ୍ତ୍ରୀ ହୁଅନ୍ତେ ଏମିତି ଆପଣଙ୍କ ମନରେ କଥା ଆସିଛି କି ନାହିଁ ମନ୍ତ୍ରୀ ହବାଟା ନ ହବାଟା ତ ଦଳ ନେତୃମଣ୍ଡଳୀ ଡିସାଇଡ୍ କରିବେ ତଥାପି ଗୋଟେ ବ୍ୟକ୍ତିଗତ ଭାବରେ ଆକାଶ ଦାସ ନାୟକ ସେ କଥା ଭାବନ୍ତି କି ନାହିଁ ମୁଁ ବିଧାୟକ ହିସାବରେ ସନ୍ତୁଷ୍ଟ ମୁଁ ବିଧାୟକ ହିସାବରେ ଯୋଉ ଦାୟିତ୍ୱ ମିଳୁଛି ନିଶ୍ଚିତ ଭାବରେ କରୁଛି କରି ମଧ୍ୟ ଆଗକୁ ଏବେ ମନ୍ତ୍ରୀ ହେଇନି ହୁଏ ତ ଆଗକୁ ହେଇପାରେ ତାର କୌଣସି ଇଏ ନାହିଁ ତେଣୁ ଯୋଉ ସମୟରେ ଯୋଉ ଦାୟିତ୍ୱ ମିଳିବ ତାକୁ କରିବା କିନ୍ତୁ ମନ୍ତ୍ରୀ ହେଲେ ଗୋଟେ ଇଚ୍ଛା ଅଛି ଯେ ମୁଁ ମନ୍ତ୍ରୀ ହେଲେ ବି ସେ କାମକୁ ଭଲରେ କରିବି ଦାୟିତ୍ୱ ମିଳିବ ବର୍ତ୍ତମାନ ମୁଁ ବିଧାୟକ ଭାବରେ ମୋ ନିର୍ବାଚନ ମଣ୍ଡଳୀକୁ ଅଧିକ ଫୋକସ୍ କରିପାରିବି ଯଦି ମନ୍ତ୍ରୀ ମଣ୍ଡଳୀ ଦାୟିତ୍ୱ ମିଳେ ନିଶ୍ଚିତ ଭାବରେ ସେଇ ଡିପାର୍ଟମେଣ୍ଟକୁ ମୁଁ ଫୋକସ୍ କରିବି ଅଧିକ ଚେଷ୍ଟା କରିବି ଆଗକୁ ନେବା ପାଇଁ ଆକାଶ ବାବୁ ଆପଣ କହିଥିଲେ ଯେ ବର୍ଷକୁ ମୁଁ ଗୋଟେ ସିନେମା କରିବି ସତରେ ଆପଣ ସିନେମା କରିବେ ନା ଏଇ ବିଧାୟକ ଭାବରେ ଲୋକମାନଙ୍କର ସେବା ଚେଷ୍ଟା କରିବି ଦେଖନ୍ତୁ ମୁଁ ଯେମିତି ମୁଁ ନିର୍ବାଚନ ମଣ୍ଡଳୀରେ ମୋ ଜନସାଧାରଣଙ୍କ ଭଲ ପାଇବା ପାଉଛି ସାରା ଓଡ଼ିଶାରେ ମଧ୍ୟ ବହୁତ ଜଣ ପ୍ରଶଂସକ ଅଛନ୍ତି ଫ୍ୟାନ୍ସ ମାନେ ଅଛନ୍ତି ସେମାନଙ୍କ ଆଶୀର୍ବାଦ ସେମାନଙ୍କ ଭଲ ପାଇବା ମୋ ପ୍ରତି ଅଛି ସିନେମା କରିବେ ଏବଂ ସେମାନଙ୍କର ବି ଡିମାଣ୍ଡ ଅଛି ଯେ ଫିଲ୍ମ କରିବା ପାଇଁ ମୋ ପରିଚୟ ମୁଁ ଚେଷ୍ଟା କରିବି ଯଦି ନିର୍ବାଚନ ମଣ୍ଡଳୀ କାମରୁ ଫୁରସତ ମିଳେ ନିଶ୍ଚିତ ଭାବରେ ଗୋଟିଏ ଫିଲ୍ମ ତ କରିବା ପାଇଁ ଚେଷ୍ଟା କରିବି ନିର୍ବାଚନ ମଣ୍ଡଳୀ କାମ ଆଗ ମୁଁ କୁସୁମ ଟେଟେଙ୍କର ଇଣ୍ଟରଭ୍ୟୁ ନେଉଥାଏ ସେ ଭାରି କ୍ଷୋଭର ସହିତ କହିଲେ ମୁଁ ଯେତିକି ଟଙ୍କାର ଗୋଟିଏ ମାସରେ ପେଟ୍ରୋଲ ଖର୍ଚ୍ଚ କରୁଛି ଗାଡ଼ିରେ ମୋ ଦରମାର 2-3 ହେଇଯାଉଛି ତ ବିଧାୟକଙ୍କ ଦରମା ବଢିବା ଦରକାର ତ ଆପଣ କଣ ଭାବନ୍ତି ବ୍ୟକ୍ତିଗତ ନିଶ୍ଚିତ ଭାବରେ ମତେ ଲାଗେ ବ୍ୟକ୍ତିଗତ ଭାବରେ ଗୋଟେ ବିଧାୟକଙ୍କର ବହୁତ ଗୁଡ଼ିଏ ଦାୟିତ୍ୱ ଥାଏ ଏବଂ ଖାଲି ଦରମା ନୁହେଁ ଦରମା ବି ବଢିବା ଦରକାର ତା ସହିତ କିଛି ଷ୍ଟାଫ୍ ମିଳିବା ଦରକାର ବିଧାୟକ ମାନଙ୍କୁ ମାନେ ଜଣେ ମେ ବି ଗୋଟେ ଓଡ଼ିଶା କ୍ୟାଡର ଅଫିସର ମିଳିବା ଦରକାର କାରଣ ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଷ୍ଟେନୋ ପିଏନ୍ଓ ଏସବୁ ମିଳିବା ଦରକାର ବା ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଅଫିସ ମଧ୍ୟ ମିଳିବା ଦରକାର ହୁଏତ ଆଗାମୀ ଦିନରେ ଏସବୁ ଦାବି ମଧ୍ୟ ଉଠିପାରେ ତାର କାରଣ ହେଉଛି ପ୍ରେସର ବହୁତ ଥାଏ ଗୋଟେ ବିଧାୟକ ଉପରେ କାମ କରିବାର ପ୍ରେସର ବହୁତ ଥାଏ ଗୋଟେ ବିଧାୟକ କେତେ ଜଣ ଲୋକ ଦରକାର ସେମିତି କହିଲେ ତ ବହୁତ ହେଇପାରେ ଜଣଙ୍କ ସୁବିଧା ପାଇଁ ବହୁତ ଜଣ ଦରକାର ନାଇଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଗୋଟେ ପଞ୍ଚାୟତରେ ଗୋଟେ ସରପଞ୍ଚ ପାଖରେ 3-4 ଷ୍ଟାଫ୍ ଅଛି ପିଓ ଅଛନ୍ତି ଭିଏଲ୍ଡବ୍ଲ୍ୟୁ ଅଛନ୍ତି 2-3 ଷ୍ଟାଫ୍ ଅଛନ୍ତି ସରକାରୀ କର୍ମଚାରୀ କିନ୍ତୁ ଗୋଟେ ଏମ୍ଏଲ୍ଏ ପାଖରେ କେହି ନାହାନ୍ତି କେହି ନାହାନ୍ତି ତେଣୁ ସେହି ହିସାବରେ ଏମ୍ଏଲ୍ଏଙ୍କ ପଛରେ କିନ୍ତୁ 20-30 ଲୋକ ଥାନ୍ତି ଯେ
ଅଲଗା କଥା, ସେ ତ ଏମଏଲଏ ତାଙ୍କ ନିଜ ଖର୍ଚ୍ଚରେ ଏଟା କରୁଥିବେ ବା ଉଠାଉଥିବେ ଦରମା ଦଉଥିବେ ଅଲଗା କଥା, କିନ୍ତୁ ସରକାରୀ ସ୍ତରରେ ଗୋଟେ ସିଷ୍ଟମ ହବା ଦରକାର ଯେ ଏମଏଲଏ ମାନଙ୍କର ଏଇ ରିଭ୍ୟୁ କରିବା ପାଇଁ ହଉ ବା ବିଭିନ୍ନ କାମର ହେଲେ ଅଧିକ ଡେଭଲପମେଣ୍ଟ ବେଟର ହେଇପାରିବ। ଆକାଶ ବାବୁ, ସିଦ୍ଧାନ୍ତ ବାବୁ ତ ବିଧାନସଭାରେ ଛତୁଆ କଥା କହିଲେ, ଆଉ କହିଲେ ଯେ ମୁଁ ମାମା ମିଶ୍ର ଛତୁଆ ତିଆରି କରନ୍ତି ଖାଆନ୍ତି, ଆପଣ ଛତୁଆ ଖାଆନ୍ତି କି ନାହିଁ? ମୁଁ ମଧ୍ୟ ରେଗୁଲାର ଛତୁଆ ଖାଏ। ଆପଣ ଛତୁଆକୁ ନେଇକରି ବି ପ୍ରଶ୍ନ ପଚାରିଥିଲେ, ମୁଁ ଶୁଣୁଥିଲି ବିଧାନସଭାରେ ଯେ ଛତୁଆର ମାନ ବଢିବା ଦରକାର, କାହିଁକି ଭାବିଲେ ଯେ ଛତୁଆର ମାନ ବଢିବା ଦରକାର ବୋଲି? ଯେହେତୁ ମୁଁ ଗ୍ରାଉଣ୍ଡ ଲେବୁଲରେ ବୁଲୁଛି, ଦେଖୁଛି ବିଭିନ୍ନ ଜାଗାରେ, ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ଜାଗାରେ ଅଭିଯୋଗ ଆସୁଛି ଯେ ବହୁ ଜାଗାରେ ଛତୁଆର ମାନ ଠିକ ରୂପରେ ରହୁନାହିଁ, ଏବଂ ଯେଉଁଟାକି ପ୍ରକୃତ ପକ୍ଷେ ଆମ ଶିଶୁମାନେ ଆମ ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନଙ୍କ ପାଖରେ ସବୁଠାରୁ ପୁଷ୍ଟିକର ଜିନିଷ ପହଞ୍ଚିବା ଦରକାର, ତାକୁ ଯଦି ଆମେ ଗୋଟେ ପ୍ରପର କିଛି ମେକାନିଜମ୍ ନ ରଖିବା ପହଞ୍ଚିବା ପାଇଁ ଏବଂ ତାକୁ ଅପମିଶ୍ରଣ ହବ, ନିଶ୍ଚିତ ଭାବରେ ବିରୋଧ କରିବା ଉଚିତ। ଆକାଶଙ୍କ ଜୀବନରେ ଛତୁଆର ମାନେ କ'ଣ, ସେ କେତେ ଛତୁଆ ଖାଆନ୍ତି ଆଉ ଛତୁଆକୁ ନେଇକରି ସେ କ'ଣ ଭାବନ୍ତି? ମୋତେ ଛତୁଆ ବହୁତ ଭଲ ଲାଗେ ପ୍ରଥମ କଥା, ଆଜି ମଧ୍ୟ ସକାଳେ ମୁଁ ଛତୁଆ ଖାଇଛି, ନାଇଁ ଘରେ ତିଆରି ହେଇଥାଏ ଛତୁଆ, ଘରେ ତିଆରି ହେଇଥାଏ। ଆପଣ ଘର ଲୋକ ଜଳଖିଆ ବନେଇବା ପାଇଁ କଷ୍ଟ ଲାଗୁଛି ବୋଲି ଛତୁଆ ଦେଇ ଦେଉଛନ୍ତି? ନାଇଁ ନାଇଁ, ଛତୁଆ ମୋତେ ଭଲ ଲାଗେ, ଏବଂ ଦ୍ୱିତୀୟ କାରଣଟି ହେଉଛି ଛତୁଆରେ ବହୁତ ହାଇ ନ୍ୟୁଟ୍ରିସନ ଥାଏ, ବହୁତ ଭଲ ଥାଏ, ତାର ମାନ ବଢିବା ଦରକାର। ଆକାଶ, ଆପଣ ବିଧାନସଭାରେ ପ୍ରଶାନ୍ତ ଜଗଦେବଙ୍କ ସାଇଡ୍ରେ ବସନ୍ତି ବୋଧେ, କଣ ସବୁ କହନ୍ତି ପ୍ରଶାନ୍ତ ଜଗଦେବ ଆପଣଙ୍କୁ? ମୁଁ ସେ ଭିଡିଓ ଦେଖିଥିଲି ଯେ ଆପଣଙ୍କ ସାଇଡ୍ ପ୍ରଶାନ୍ତ ଜଗଦେବ ବସିଥାନ୍ତି, ଭାରି ଖୋଲା ମନର ଲୋକ, କଣ ସବୁ କଥା ହୁଅନ୍ତି? ବହୁତ ଖୋଲା ମନର ଲୋକ ପ୍ରଶାନ୍ତ ଭାଇ, ଏବଂ ତିନି ତିନି ଥର ଏମଏଲଏ ହେଇଛନ୍ତି, ଅନେକ ଏକ୍ସପିରିଏନ୍ସ ମଧ୍ୟ ଅଛି, ଅନେକ ତାଙ୍କର ଦକ୍ଷତା ରହିଛି, ସେଥିପାଇଁ ସେ ତିନି ଥର ଏମଏଲଏ ହେଇଛନ୍ତି, ଖୋଲା ମନର ଲୋକ, ଭାରି ଖୋଲା ମନ। ଆପଣ ବିଜୁ ଜନତା ଦଳରେ ବି ବିଧାୟକ ଥିଲେ, ଆରପଟର ବିଧାୟକ ମାନେ କେବେ କରିଡରରେ କଥା ହୁଅନ୍ତି କି ନାହିଁ, ଆକାଶ କାହିଁକି ପଳେଇଲ ସେଠିକି ବୋଲି? ବ୍ୟକ୍ତିଗତ ବନ୍ଧୁତା ତ ରହିବ ନିଶ୍ଚିତ ଭାବରେ, ଦଳ ପରିବର୍ତ୍ତନ ହେଲେ ମଧ୍ୟ ବା ଯେଉଁମାନେ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବା ଏବେ ବିଜୁ ଜନତା ଦଳ ଅଛନ୍ତି, କଂଗ୍ରେସ ଯେଉଁମାନେ ଅଛନ୍ତି, ବ୍ୟକ୍ତିଗତ ବନ୍ଧୁତା ନିଶ୍ଚିତ ଭାବରେ ରହିବ। ରାଜନୀତିରେ ଆକାଶ ବାବୁ ଆପଣଙ୍କୁ କେବେ ଧମକା ଯାଇଛି କି? ନାହିଁ। କେବେ ଆପଣଙ୍କୁ ଫୋନ କରି କିଛି କହିକି ଧମକା ଯାଇଛି କି? ମାନେ ଭଲରେ ବ୍ୟବହାର କରିଛନ୍ତି? ବହୁତ ଭଲ ବ୍ୟବହାର କରିଛନ୍ତି, ଏବଂ ଧମକକୁ ମୁଁ ଗୋଟେ ଏଭଳି ପରିବାରରୁ ଆସିଛି ଏବଂ ଏଭଳି ରକ୍ତ ମୋ ଦେହରେ ଚାଲିଛି, ମାଇଧାମ ନାୟକ ପୁଅ ମୁଁ, ଯିଏକି ଜୀବନରେ ଅନେକ ସଂଘର୍ଷ, ଅନେକ କଠିନ ପରିସ୍ଥିତି ଦେଇକି ଆମେ ଦେଖିଛୁ, ତା ଆଗରେ ବର୍ତ୍ତମାନ ଏ ଜାଗାରେ ଆସି ପହଞ୍ଚୁଛୁ, ତେଣୁ କୌଣସି ପ୍ରକାର ଧମକ ବା କୌଣସି ପ୍ରକାର ଇଏ ଆଗରେ ମୁଁ ନଇ ବି ନାହିଁ, ସେଟା ବହୁ ଜଣ ଜାଣିଛନ୍ତି। ଓକେ, ଆପଣ ଡରିବେ ବି ନାହିଁ? ବିହାରରେ ମଦ ବ୍ୟାନ୍ ପ୍ରସଙ୍ଗ, ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ, କ୍ଷମତାକୁ ଆସିଲେ ଘଣ୍ଟାକରେ ଉଠାଇବୁ ମଦ ବ୍ୟାନ୍, ବିହାରରେ ମଦ ବ୍ୟାନ୍ ଉଠାଇବା ନେଇ ପ୍ରଶାନ୍ତଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଶାନ୍ତ କିଶୋର କହିଛନ୍ତି ତାଙ୍କ ଜନସ୍ୱରାଜ ପାର୍ଟି କ୍ଷମତାକୁ ଆସିଲେ ଗୋଟିଏ ଘଣ୍ଟାରେ ବିହାରରେ ଉଠିଯିବ ମଦ ବ୍ୟାନ୍। ଅକ୍ଟୋବର 2 ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସ ଆଗରୁ ପ୍ରଶାନ୍ତ କିଶୋରଙ୍କ ବଡ଼ ଘୋଷଣା ଚର୍ଚ୍ଚା ସୃଷ୍ଟି କରିଛି। ଏଥିସହିତ କହିଛନ୍ତି ବହୁତ ହୋଇଗଲା ଆର୍ଜେଡି ଜନତା ଦଳ ଶାସନ, ଏବେ ଆମକୁ କ୍ଷମତାକୁ ଆଣନ୍ତୁ, ଗତ 2 ବର୍ଷ ଧରି ଆମେ ପ୍ରସ୍ତୁତି ଚଳାଇଛୁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। କେନ୍ଦ୍ରାପଡ଼ା ଲୁଣା ନଦୀର ଅଘଟଣ, ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ, ବସପୁର ପୋଲ ଉପରୁ ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି, ପୋଲ ଉପରୁ ସାଇକେଲ ଏବଂ ଚପଲ ରଖି ଡେଇଁ ପଡ଼ିଲେ ଯୁବକ, ଯୁବକଙ୍କ ପରିଚୟ ଜଣାପଡ଼ିଛି, ନିଖୋଜ ଯୁବକଙ୍କ ନାମ ଚିନ୍ମୟ ନାୟକ ବୋଲି ଜଣାପଡ଼ିଛି, ଚିନ୍ମୟ ବିବାହିତ ଥିଲେ, ଚିନ୍ମୟଙ୍କ ଘରଠାରୁ ବସପୁର ପୋଲ ପ୍ରାୟ 10 କିଲୋମିଟର ଦୂର। ଆପଣ କହିଥିଲେ ଯେ ବିଜୁ ଜନତା ଦଳରେ ଥିଲାବେଳେ କୁନା ବାବୁଙ୍କ ସହିତ କଥା ହେଇଛନ୍ତି, କଳିଙ୍ଗ ଷ୍ଟୁଡିଓ ପାଇଁ ପଇସା ଆସିଛି, କାମ ଆରମ୍ଭ ହେଇଛି, ନୂଆ ସରକାର ଆସିଗଲା, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଦୁଇ ଜଣ ଆପଣ ବିଧାୟକ ହେଲେ ହିରୋ, ସିନେମାକୁ ନେଇକରି କିଛି ଠିକ୍ ହେଇପାରୁନି? ମ ବହୁତ ଥର ଆଲୋଚନା ହେଇଛି ଏ ବିଷୟରେ, ଏବଂ ଦାବି ଏଥର ମଧ୍ୟ ଆମେ ଉଠେଇଛୁ ଏ ବିଧାନସଭାରେ, ଏବଂ ଆଗାମୀ ଦିନରେ ମଧ୍ୟ ଉଠେଇବୁ। ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ହେଲେ ଆପଣ ଦାବି କ'ଣ ଉଠେଇବେ? ଆପଣ ତ ସିଧା ଯାଇକି ସରକାରଙ୍କୁ କହିବେ ଆପଣ ତ ସରକାରରେ ଅଛନ୍ତି। ନିଶ୍ଚୟ ନିଶ୍ଚୟ, ସରକାର ହେଲେ ବି ଆମେ ତ ବିଧାୟକ ନା, ଦାବି ଉଠେଇବୁ, ତଥାପି ଆପଣ ଯାଇକି ପର୍ସନାଲି କଥା ହେଇପାରିବେ ନା? ବହୁତ ଥର କଥା ହେଇଛୁ ଆମେ, ଆଗାମୀ ଦିନରେ ମଧ୍ୟ
ମୋତେ ଲାଗୁଛି ସରକାର ବହୁତ ସିରିୟସ୍ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ସିରିୟସ୍ ଅଛନ୍ତି। ମୁଁ ଗୋଟେ ଦୀର୍ଘସ୍ଥାୟୀ ଯୋଜନା ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଫିଲ୍ମ ପଲିସି ମଧ୍ୟ ପୁଣି ଆଉ ଥରେ ରିଭାଇଜ୍ ହେବାର ଯୋଜନା ଅଛି। ଏଇଥର ତ କଳିଙ୍ଗ ଷ୍ଟୁଡ଼ିଓକୁ 20 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ଏବଂ କଳିଙ୍ଗ ଷ୍ଟୁଡ଼ିଓ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଷ୍ଟୁଡ଼ିଓଟି ହେବ, କିନ୍ତୁ ଖାଲି କଳିଙ୍ଗ ଷ୍ଟୁଡ଼ିଓ ହୋଇଗଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେବ ତାହା ବ୍ୟକ୍ତିଗତ ଭାବରେ ମୁଁ ଭାବୁନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେବା ପାଇଁ ହେଲେ ମୁଁ ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି, ସରକାରୀ ସ୍ତରରେ ଉଦ୍ୟମ ଦରକାର। କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ନୂଆ ସିନେମା ହଲ୍ ହୋଇପାରିବ, ତା ସହିତ ଭଲ ସିନେମା ତିଆରି ହେବା ଦରକାର, ଯେଉଁଥିପାଇଁ କି ଗୋଟେ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ, ଆକ୍ଟର୍ସ ମାନେ, ଟେକ୍ନିସିଆନ୍ସ ମାନେ ସମ୍ମିଳିତ ଉଦ୍ୟମ ହେବା ଦରକାର, ସିରିୟସ୍ ଫିଲ୍ମସ୍, ଭଲ ଫିଲ୍ମସ୍ ହେବା ଦରକାର। ଆପଣ ଜଣେ ବିଧାୟକ, ତା ସହିତ ସାଂସଦ ପ୍ରାର୍ଥୀ ପାଇଁ ଠିଆ ହୋଇଥିବା ମନୋଜ ମିଶ୍ରଙ୍କୁ ନେଇ ବାରମ୍ବାର ବିବାଦ ହୁଏ। ମୁଁ ଚାହିଁବି ଯେ ସେ ଯେତେବେଳେ କୁହନ୍ତି ଭଲ ସିନେମା, ଖରାପ ସିନେମା, କିଏ ଟ୍ୟାଲେଣ୍ଟେଡ଼ ନୁହଁ, କିଏ ଟ୍ୟାଲେଣ୍ଟେଡ଼, ତାକୁ ନେଇକି ସେ ପ୍ରତିକ୍ରିୟା ରଖନ୍ତି ଏବଂ କୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ସିନେମା ହେଉନି। ଆପଣଙ୍କର ମତାମତ କ'ଣ? ମନୋଜ ମିଶ୍ର ଯେତେବେଳେ କହନ୍ତି, ଆକାଶ କ'ଣ ଭାବନ୍ତି? କଣ୍ଟ୍ରୋଭର୍ସି ହେବ ଭାବିକି ଚୁପ୍ ରହିବେନି? ନାଇଁ, ମୋ ମତରେ ଓଡ଼ିଆ ଫିଲ୍ମ ବହୁତ ଭଲ ଫିଲ୍ମ ହେଉଛି। ମନୋଜ ବାବୁ ଯେତେବେଳେ ଏଇସବୁ ପ୍ରତିକ୍ରିୟା ଦିଅନ୍ତି, ଆପଣ କ'ଣ ଭାବନ୍ତି? ତାଙ୍କ ବ୍ୟକ୍ତିଗତ ମତ, ମନୋଜ ଭାଇଙ୍କ ବ୍ୟକ୍ତିଗତ ମତ, ଠିକ୍ ଲାଗେ ଆପଣଙ୍କୁ ନା ଭୁଲ ଲାଗେ? ନାଇଁ, ମତେ ଲାଗେନି ଯେ ସେ ଯୋଉ କହୁଛନ୍ତି ଯେ କୌଣସି ଭଲ ଫିଲ୍ମ ହଉ ନାହିଁ, ସେ କଥା ନୁହେଁ। ଏବଂ ତାଙ୍କର ନିଶ୍ଚିତ ଭାବରେ କ୍ଷୋଭ ରହିଛି, ମତେ ଲାଗୁଛି ତାଙ୍କର ଗୋଟେ ଓଡ଼ିଆ ଫିଲ୍ମ ପ୍ରତି ଗୋଟେ କ୍ଷୋଭ ରହିଛି ଯେ ଆହୁରି ଭଲ ହେବା ଦରକାର। ଏବଂ ମତେ ଲାଗେ ବ୍ୟକ୍ତିଗତ ଭାବରେ ତାଙ୍କ କଥାକୁ ବହୁତ ଲୋକ ବୁଝିପାରନ୍ତି ନାହିଁ, ମତେ ଲାଗେ। ଆପଣ ବୁଝିପାରନ୍ତି? ମତେ ଲାଗେ ବହୁତ ବୁଝିପାରନ୍ତି ନାହିଁ ଏବଂ ସେ ଟିକେ ବେଳେ ଅଧିକ ପ୍ରତିକ୍ରିୟା ଦେଇଦିଅନ୍ତି ବହୁତ କଥାରେ, ଏବଂ ଯାହାଫଳରେ କି କଣ୍ଟ୍ରୋଭର୍ସିକୁ ଟାଣି ହେଇଯାନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ମତ ଯଦି କହିବି, ତାହେଲେ ମୁଁ କହିବି ଓଡ଼ିଆ ବହୁତ ଫିଲ୍ମ ବହୁତ ଭଲ ହେଉଛି, ଷ୍ଟାଣ୍ଡାର୍ଡ଼ ମଧ୍ୟ ବହୁତ ଗ୍ରୋ ହେଲାଣି, କିନ୍ତୁ ଯେଉଁ ସଂଖ୍ୟାରେ ଭଲ ହେବା କଥା, ଧର ଯେଉଁ ବର୍ଷକୁ 60 ଫିଲ୍ମ ରିଲିଜ୍ ହେଉଛି, ତା ଭିତରୁ 4-5 ଫିଲ୍ମ ଭଲ ଫିଲ୍ମ ହେଉଛି, ଏଇ ସଂଖ୍ୟା ବଢ଼ିବା ଦରକାର। ଓକେ, ଆଉ ଗୋଟେ କଥାକୁ ନେଇକି ବି ଆକାଶ ବାବୁ କିଛି ଦିନ ଧରିକି ଜୋର ଚର୍ଚ୍ଚା ହେଲା ଯେ ଆପଣ ବି ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ଆପଣ ଆଲବମ୍ କରିଛନ୍ତି, ଯେ ଅନୁଭବ ଅରିନ୍ଦମ ବାବୁଶାନଙ୍କୁ ମୁଁ ଷ୍ଟାର କରିଛି ବୋଲି ଟୁଟୁ ନାୟକ କହିଲେ, ଆପଣଙ୍କୁ କିଏ ଷ୍ଟାର କରିଛି? ମୋର ମୁଁ କହିବି ଯେ ଗଡ଼ଫାଦର କିଏ ନାହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସେମିତି କିଏ ନାହାନ୍ତି? ସେମାନଙ୍କୁ ସବୁ ଷ୍ଟାର କରିଛନ୍ତି ତ? ନାଇଁ, ମୁଁ ଜାଣିନି, ତଥାପି ଆପଣ ଲଞ୍ଚ ସେମାନଙ୍କୁ କରିଛନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ଟୁଟୁ ନାୟକ ଲଞ୍ଚ କରିଛନ୍ତି, ତାଙ୍କ ବ୍ୟାନର ଲଞ୍ଚ କରିଛି ଆକ୍ଚୁଆଲି ମାନେ। କିନ୍ତୁ ମୋ ମତରେ, ମୁଁ ଯେତିକି ଜାଣିଛି, ତା ଆଗରୁ ଗୋଟେ ପରିଚୟ ସମସ୍ତେ କରିସାରିଥିଲେ ଏବଂ ସେ ସମୟରେ ତାଙ୍କ ଫିଲ୍ମରେ ଲଞ୍ଚ ହେବାଟା ବି ଗୋଟେ ବହୁତ ସୌଭାଗ୍ୟର ବିଷୟ ଅନେକ ଜଣ ଭାବୁଥିଲେ। କିନ୍ତୁ ମୋର ଇଏ ଯେ ମୁଁ କୌଣସି ବଡ଼ ବ୍ୟାନର୍ରେ ଲଞ୍ଚ ହେଇନି, ମୁଁ ଗୋଟେ ନୂଆ ବ୍ୟାନର୍ରେ ଲଞ୍ଚ ହେଇଥିଲି। ସ୍ୱର୍ଗତ ଦେବାନନ୍ଦ ପଣ୍ଡା ପ୍ରଡ୍ୟୁସର୍ ଥିଲେ ସେ ଫିଲ୍ମରେ, ନୂଆ ଡିରେକ୍ଟର ଥିଲେ ବରଦା ପ୍ରସନ୍ନ ତ୍ରିପାଠୀ, ମୋ ବଜେଟ୍ରେ ହିରୋଇନ୍ ମଧ୍ୟ ନୂଆ ଥିଲେ, ସବୁ ନୂଆ ଥିଲେ। ବହୁତ ଛୋଟ ବଜେଟ୍ରେ ଫିଲ୍ମ ଥିଲା କଳିଙ୍ଗପୁତ୍ର, ତେଣୁ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆକାଶ ବାବୁ, ବହୁତ କଥା ହେଲେ ଆପଣଙ୍କ ସହିତ, ଭଲ ଲାଗିଲା। ଗୋଟେ ଛୋଟିଆ ରାପିଡ୍ ଫାୟାର ରାଉଣ୍ଡ ଖେଳିବେ, ମାନେ ଟିକେ ଲାଇଟର ସେନ୍ସରେ ଚଳିବ ତ? ନିଶ୍ଚୟ ନିଶ୍ଚୟ। ଆପଣ ବିଧାୟକ ଅଛନ୍ତି, ବେବାକୀ ସହିତ, ଆତ୍ମବିଶ୍ୱାସର ସହିତ କହିବେ, ଏ ପ୍ରକାର ଆଶା କରିବେ। କିଛି ଜଣଙ୍କର ନାଁ ନେବି, ତାଙ୍କ ବିଷୟରେ ଗୋଟିଏ ଗୋଟିଏ ଲାଇନ୍ କହିବେ, କମ୍ ଶବ୍ଦରେ କହିବେ, କାରଣ ଆପଣ କମ୍ ଶବ୍ଦ କୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବହୁତ ଦୂରଦ୍ରଷ୍ଟା ଏବଂ ସାରା ବିଶ୍ୱରେ ଆମ ଭାରତବର୍ଷର ସମ୍ମାନକୁ ଉଚ୍ଚା କରିଥିବା ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଗ୍ରାଉଣ୍ଡ ଉଠିଥିବା, ତଳୁ ଉଠିଥିବା ଜଣେ ରାଜନେତା, ଯିଏକି ଓଡ଼ିଶାକୁ ବିକାଶର ଶିଖରକୁ ନେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜଣେ ଦୀର୍ଘ ଓଡ଼ିଶାର ଦୀର୍ଘ ସମୟ ଧରି ରହିଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ବବି ଦାସ ବହୁତ ଭଲ ମ୍ୟାନେଜର, ମୁଁ କହିବି ଯେ ଗୋଟେ ପଲିଟିକାଲ ମ୍ୟାନେଜର, ଯିଏକି ସବୁ ପଲିଟିକାଲଟାକୁ, ପଲିଟିକ୍ସ ଇଏଟାକୁ ମ୍ୟାନେଜ କରିପାରନ୍ତି। ଡାନି ଘଡ଼େଇ ମାନେ ଲଢୁଆ ନେତା। ଭିକେ ପାଣ୍ଡିଆ ଭଲ ଅଫିସର। ସିନେମାର କଥା ଯେତେବେଳେ ଆସୁଛି, ସିନେମାର କିଛି ନାଁ ନେବେ। ଅନୁଭବ ମୋର ଜଣେ ଭଲ ବନ୍ଧୁ, ଜଣେ ଚମତ୍କାର ଅଭିନେତା। ଅରିନ୍ଦମ ସୁପର୍ବ ଆକ୍ସନ୍ ଷ୍ଟାର, ମୋର ମଧ୍ୟ ଭଲ ବନ୍ଧୁ, ମୋର ସାନ ଭାଇ ବିଭିନ୍ନରେ ମଧ୍ୟ କହିଥିଲି, ଏବଂ ଚମତ୍କାର ଅଭିନେତା। ଦୁଇ ଦୁଇଟି ନାଁ ନେବି, ଆପଣ ଜଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ।
मनमोहन सामल ना समीर महांती उभे मो दलर नेता को दु जण के भीतर जण केम चूज करबी मान जदी आपन को चूज करिया पई कहा होए काहा को फर्स्ट चूज कर निश्चित आबरे उभे मोर दु जण वरिष्ठ नेता एवं सम्माननीय मोर तनो चूज करि पर चूज केम ती कर जदी कथा हवा पई कहा जाय आपन को दीटी ना दिया जाय केवी सिंह दे एवं प्रभाती परेडा का से तो प्रथमे कथा है प्रथमे फोन करी कथा दु जण ही जनसंघ सहित संपर्क मोर बहुत भल संपर्क जमा से खराब भावे जमा मैनेज करनी क्या कहूँ दुईज ही बहुत चमत्कार राजनेता बहुत मानने स्नेही कि केवी जी सागर जेहतु विगत दिन में मुझे एम एल ए थी एकाठी आम एम एल ए थी तुम आगे परिचय अच्छे दुज डायरेक्टर ना कह सहित सिनेमा करने चाहिए अनुपम पटनायक ना अशोक पति अशोकपति स्टाइलिश फिल्म मेकर अनुपम पटनायक जड़े चमत्कार नुआ जेनेशन रिल्म मेकर उभय सहित कह अशोकपति सहित कर सारी एवं जी सुजोग मिले मुझे अनुपम पटनायक सहित कह चाहिए अपराजिता दिज चमत्कार अभिनेत्री मानते कंपेरिजन करता दास हाँ सेम कथा मुझे कहि उभय बहुत चमत्कार अभिनेत्री कह कंपेयर करहबन जी किए बेस्ट जदि आपन को गोटे सिनेमार प्रड्यूसर कर दि जाए एवं अर्चिता और अनु चौधरी था आपड़ एक्ट्रेस क्या शेष प्रश्न प्रड्यूसर करा जाए टंका थिले त दिजन मु जन को निया आप जमा दिजन कथा कहि परबे जन को ने दुजन ही चमत्कार अभिनेत्री आकाश खेल लाभ ना तथा अनेक गुड़े प्रश्न उत्तर देले आशा करी जो कन्फ्यूजन ओडिशावासी मनरे कहीं भारतीय जनता पार्टी को आसिले कौन सब घटना भितरी कथा घटी जनता जानवे एक प्रकार आशा करी बहुत धन्यवाद आपको समय देले आगे आप सहित देखा पुणी कथा न्यूज डेस्क इंटरव्यू को ये रखुच्छे आ गोटे अध्याय आउ जन सहित कथा नमस्कार। नदी को डेईवा को।